ତ ବଡ଼ ସରକାରଙ୍କ ପାଇଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବ ଯଦି ସରକାର କହୁଛନ୍ତି ପଞ୍ଜୀକୃତ ଚାଷୀମାନଙ୍କ ଠାରୁ ଧାନ କିଣାଯିବ ଏପଟରେ କିନ୍ତୁ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ କଥା କୁହନ୍ତୁ ସେବା ସମିତି ସମବାୟ ସମିତି କଥା କୁହନ୍ତୁ ସେମାନେ କହୁଛନ୍ତି ଯେ ଟାର୍ଗେଟ୍ ନାହିଁ ଚାଷୀମାନଙ୍କୁ କହୁଛନ୍ତି ଟାର୍ଗେଟ୍ ନାହିଁ ଟୋକନ୍ ପାଇଥିଲେ ମଧ୍ୟ ଚାଷୀ ଧାନ ଦେଇପାରୁନାହାନ୍ତି ମାସ ମାସ ଧରି ତାଙ୍କର ଟୋକନ୍ ଲାଭ ସଭାକୁ ବସିଲାଣି କିନ୍ତୁ ତଥାପି ତାଙ୍କର ଧାନ ଉଠି ପାରୁନାହାନ୍ତି ଯାହାଫଳରେ କି ବର୍ତ୍ତମାନ ଚାଷୀମାନେ ଚିନ୍ତାରେ ଅଛନ୍ତି କିପରି ଭାବରେ ତାଙ୍କ ଧାନ କରଜ ଯେଉଁ ଧାନ କରିଛନ୍ତି କରଜ କରିକି ତାଙ୍କ କରଜବାଲାକୁ ଶୁଝିବେ କିପରି ଭାବରେ ତାଙ୍କ ପରିବାର ପୋଷଣ କରିବେ କେତେବେଳେ କିପରି ଭାବରେ ତାକୁ ନେଇ ବଡ଼ ଚିନ୍ତାରେ ବର୍ତ୍ତମାନ ଚାଷୀମାନେ ଆମେ ଆଉ କିଛି ପଚାରିବେ ଆଜ୍ଞା ଯେଉଁ ମିଲର ମାନେ ଯେଉଁ ରହୁଛନ୍ତି ସମ୍ପୃକ୍ତ ଯେଉଁ ଆସୁଛନ୍ତି ଯେଉଁ ଧାନ ଉଠାଉଛନ୍ତି ମିଲର ମାନେ କାହିଁକି ଧାନ ଉଠାଉନାହାନ୍ତି କେଉଁଥିପାଇଁ ଉଠାଉନାହାନ୍ତି ସେ କହିଲେ ଟାର୍ଗେଟ୍ ଆସିଛି ଟାର୍ଗେଟ୍ ଯେତିକି ଥିଲା ଆମେ ନେଇଛୁ ତାପରେ ଧାନ ନେଇପାରିବୁ ନାହିଁ ଟାର୍ଗେଟ୍ ଆମକୁ ଯେତିକି ଦେଇଛନ୍ତି ଗୋଷ୍ଠୀକି ସ୍ୱାଧୀନତା ଗୋଷ୍ଠୀକି ଆମେ ସେତିକି ଧାନ ନେବୁ ତା ଅବଶ୍ୟ ଧାନ ନେଇପାରିବୁ ନାହିଁ ଗୋଟେ ମାସ ବିତିଗଲା ଗୋଟେ ମାସ ପରେ ଦୋକାନ କଟିଯାଉଛି କିନ୍ତୁ ଗୋଟେ ମାସ ଭିତରେ ଧାନ ଉଠିପାରୁନି କାହିଁକି ଉଠୁନି ଉଠାଉନାହାନ୍ତି ମିଲରମାନେ ଟାର୍ଗେଟ୍ ନାହିଁ ଆମର ଯିଏ ପ୍ରଶାସନ ମାନେ ଅଛନ୍ତି ସେମାନେ କହୁଛନ୍ତି ତୁମକୁ ଟାର୍ଗେଟ୍ ଦିଆହେଇନି 700 କୁଇଣ୍ଟାଲ ଧାନ ଜାଗାରେ 500 କୁଇଣ୍ଟାଲ ଧାନ ଉଠିବ 200 କୁଇଣ୍ଟାଲ ବଳି ପଡ଼ୁଛି ସେ 200 କୁଇଣ୍ଟାଲ ପୁଣି ତା ପର ଦିନ ପୁଣି ତା ପର ଏମିତି ଯାଇଥିଲେ ମଣ୍ଡି ଧାନ ଜମା ହେଇଯାଉଛି ଯାହାକି ଧାନ ଯାଇପାରୁନି ଟାର୍ଗେଟ୍ ବି ଦେଉନାହାନ୍ତି ସେମାନେ କେମିତି କିପରି ଭାବରେ ଆପଣ ପୁଣି ପରିବାର ପୋଷଣ କରିବେ କେମିତି ଧାନ ନ ଉଠିଲେ ଧାନ ନ ଉଠିଲେ କ'ଣ କରାଯିବ ଆଜି ଯେଉଁ ଚିତ୍ର ଦେଖିଲେ ଆପଣ ଆଜି ଯେଉଁ ଆପଣଙ୍କର ଯେଉଁ ଗ୍ରାମରେ ଯେଉଁ ରାଧାକୃଷ୍ଣ ପଣ୍ଡା ଯିଏ ଅଛନ୍ତି ହଁ ସିଏ ଯେଉଁ ବିଷ ପିଇଲେ ଆତ୍ମହତ୍ୟା ଯେଉଁ ବିଷ ପିଇଲେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଭଦ୍ରମ କ୍ରୀଡ଼ାରେ 150 କୁଇଣ୍ଟାଲ ଧାନର ଟୋକନ ନଷ୍ଟ ହୋଇଯାଇଛି ଚାଲିଯାଇଛି ଆଜି ସୁଦ୍ଧା ଗତକାଲି ସୁଦ୍ଧା କାଲି ରାତି 10:12 ପର୍ଯ୍ୟନ୍ତ ବସିକି ରହିଲେ ତାଙ୍କ ଧାନ ଟୋକନ କଟିଗଲା କଟିଲା ପରେ ଆଜି ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ହଁ ସୁବ୍ରତ କହିଥିଲେ ଯେ ତୁମର ଇଚ୍ଛା ଯଦି କରାଯିବ ଆଜି ଆସିଥିଲେ ତୁମ ଅଫିସରୁ ଲୋକ ଆସିଥିଲେ ମହିଳା ଜଣେ ଆସିଥିଲେ ଆସିକି ଏଠି ବୁଝାବୁଝି କଲେ ଯେ ହଁ କ'ଣ କରାଯାଇପାରିବ ସିଏ ବି ଏଥିରେ ବିଶେଷ ବର୍ତ୍ତମାନ ଯେଉଁ ଚାଷୀ ଆପଣଙ୍କ ପାଖରେ ରହିଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା ବାସ୍ତବିକ ଭାବରେ ଅନେକ ସମୟରେ ଅଭିଯୋଗ ଆସେ ଯେ ମିଲର ଏବଂ ଦଲାଲ ଏବଂ ସରକାର ଇଏ ସମସ୍ତେ ମିଶିକି ଚାଷୀମାନଙ୍କୁ ହନ୍ତସନ୍ତ କରୁଛନ୍ତି ଏବଂ ଚାଷୀମାନଙ୍କୁ ହରଡ଼ ଘଣାରେ ପକାଉଛନ୍ତି ବାସ୍ତବିକ ଇଏ ଯେଉଁ ଅଭିଯୋଗ ରହିଛି ଏଥିରେ କେତେ ସତ୍ୟତା ରହିଛି ନିଶ୍ଚିତ ବଡ଼ ପ୍ରଶ୍ନ ଚିନ୍ମୟ ଆପଣ ଯେଉଁଟା କହିଲେ ମିଲର ଏବଂ ଯେଉଁ ଦଲାଲ ରହିଛନ୍ତି ନିହାତି ଭାବରେ ଇଏ ସକ୍ରିୟ ରହିଛନ୍ତି ଜିଲ୍ଲାମାନଙ୍କର ଯାହାଫଳରେ କି ମାନେ ଆମେ ଚାଷୀମାନଙ୍କ ଠାରୁ ପ୍ରତିକ୍ରିୟା ନେବା ତାଙ୍କର ସେମାନେ କ'ଣ କହୁଛନ୍ତି କାହିଁକିନା ସେମାନେ ହିଁ ଧାନ ଦେଉଛନ୍ତି ଆଜ୍ଞା ଏ ଯେଉଁ ଏଠି ଯେଉଁ ଆପଣ ଧାନ ଦେଉଛନ୍ତି ୟା ଭିତରେ କିଏ ଦଲାଲ କି ଏ ଯେଉଁ ମିଲର ମାନେ ୟା ଦେହରେ ସମ୍ପୃକ୍ତ ଅଛନ୍ତି କି କିପରି ଭାବରେ ଆପଣମାନଙ୍କର ଯେଉଁ ଟୋକନରେ ଧାନ ଉଠିପାରୁନି ସେମାନେ ବିନା ଟୋକନରେ କିପରି ଭାବରେ ଧାନ ଦେଉଛନ୍ତି ବା ଟୋକନ ମାସ ମାସ ଧରି ଟୋକନ ବାଲା ଧାନ ଉଠିପାରୁନି ଇଏ ଅଳ୍ପ କେଇ ଦିନର ଟୋକନ ପାଇକି କିପରି ଭାବରେ ତାଙ୍କ ଧାନ ଉଠୁଛି ଏହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି କ'ଣ କହିବେ ଜାଣି ମୁଁ ସେ ଏତେ ଅଫିସିଆଲି କ'ଣ ହେଉଛି ନ ହେଉଛି ମୁଁ ଜାଣିପାରୁନି କିନ୍ତୁ କିନ୍ତୁ ଆମର ମୋ ଯେଉଁ ଧାନ ମାସେ ପୂର୍ବରୁ ଯେଉଁ ଟୋକନ ଥିଲା ମାସେ ପରେ ଟୋକନ କଟିଯାଉଛି କିନ୍ତୁ ମାସେ ଭିତରେ ଧାନ ଉଠିପାରୁନି ଧାନ ପ୍ରତ୍ୟେକ ଦିନ ଧାନ ଆସୁଛି 2 ଗାଡ଼ି 3 ଗାଡ଼ି 4 ଗାଡ଼ି ଧାନ ଯାଉଛି ବଡ଼ ଗାଡ଼ିର କିନ୍ତୁ ଧାନ ଆସୁଛି କେଉଁଠି ଯାଉଛି କେଉଁଠି କି ଯାଉଛି ଧାନ କିନ୍ତୁ ଚାଷୀଙ୍କ ଧାନ ଉଠୁନି ପ୍ରକୃତିରେ ଚାଷୀମାନେ ଧାନ ପକାଇ ବସିଛନ୍ତି ଏଠି ମାସ ମାସ ହେଲା ସେମାନେ ଧାନ ଯାଉଛି ନିହାତି ଭାବରେ ଚିନ୍ମୟ ଆମେ ଆଉ କିଛି ଚାଷୀମାନଙ୍କ କତିକି ଯିବା ଅଛନ୍ତି ଆଜ୍ଞା ଏଇ ଯେଉଁ କହିବେ ବାସ୍ତବ ଚିତ୍ର ଯେପରି ଭାବରେ ଆପଣଙ୍କ ଗାଁରେ ଆଜି ଗୋଟେ ଅଭାବନୀୟ ଘଟଣା ଘଟିଛି ରାମକୃଷ୍ଣ ପଣ୍ଡା ଯିଏ ଚାଷୀ ରହିଛନ୍ତି ସିଏ ବିଷ ପିଇଛନ୍ତି ବର୍ତ୍ତମାନ ଭଦ୍ରକ ମେଡ଼ିକାଲ ଗୁରୁତର ଅବସ୍ଥାରେ ଅଛନ୍ତି ତାଙ୍କ ସ୍ୱାସ୍ଥ୍ୟବସ୍ଥା ପରୀକ୍ଷା କରାଯାଉଛି ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀକି ଯେଉଁ ଧାନ କିଣାଇବାକୁ ଦେଉଛନ୍ତି କ'ଣ ପାଇଁ ଧାନ ଉଠୁନି ଇଏ ତ ବିଭିନ୍ନ ରାଜ୍ୟରୁ ବି ମଧ୍ୟ ଧାନ ଉଠିପାରୁନି ବର୍ତ୍ତମାନ କିନ୍ତୁ ଏଇ ଯେଉଁ ଚାଷୀମାନେ ଯେଉଁ ଧାନ କରଜ କରୁଛନ୍ତି କରଜ କିପରି ଶୁଝିବେ ପରିବାର କିପରି ଚଳେଇବେ ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେଉଁ ଚାଷୀମାନେ ରହିଛନ୍ତି ତେବେ ଆପଣ ମୋତେ କୁହନ୍ତୁ ଗୋଟେ କଥା ଏଇ ଯେଉଁ ଦଲାଲ ଏବଂ ଯେଉଁ ମିଲରମାନେ ରହିଛନ୍ତି ଏଠି ସମ୍ପୃକ୍ତ ରହିକି ଏ ଯେଉଁ ଚାଷୀମାନଙ୍କର ଯେଉଁ ଖୋଦ ଚାଷୀମାନଙ୍କର ଧାନ କାହିଁକି ଉଠିପାରୁନି କେଉଁଠି ଅସୁବିଧା ରହୁଛି ଆଜ୍ଞା ମୋ ନାଁ ସଦାନନ୍ଦ ବେହେରା ମୁଁ ବନ୍ଧୁବାନ ଗ୍ରାମ ପଞ୍ଚାୟତର କାଳିଦାସପୁର ଗ୍ରାମର ଗ୍ରାମବାସୀ ଅଟେ ଏହା ବଡ଼ ମାନେ ଦୁଃଖର କଥା ଯେ କି ଏ ଯେଉଁ ସ୍ୱୟଂ ସଂସ୍ଥା ଗୋଷ୍ଠୀକି ଦିଆହେଇଛି ଆମେ ମାସ ମାସ ଧରି ଧାନ ପକାଉଛୁ କିନ୍ତୁ ଏପର୍ଯ୍ୟନ୍ତ ଆମେ ଧାନ ଉଠିନାହିଁ କିନ୍ତୁ ପଛରେ ଧାନ ପକାଇକି ସେମାନଙ୍କର ମେଲିକି ଉଠିଯାଉଛି ତାଙ୍କର ପଇସା ପାଇସାରିଲେଣି କେମିତି କେମିତି ହେଉଛି କେମିତି ହେଉଛି ସେଇଟା ହେଉଛି ତାଙ୍କର ଅଫିସିଆଲି ଜାଣନ୍ତି କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଆମ ଧାନ ବି ବଡ଼ ପଡ଼ିଛି ମାସେ 2 ଦିନ ହେଲା ଧରିକି ଧାନ ପଡ଼ିଛି ଉଠିନି କିନ୍ତୁ ପଛରେ ପକାଇକି ଧାନ ଉଠିସାରିଲା କିନ୍ତୁ ବାରମ୍ବାର ୟା ପରେ ଯେତେବେଳେ ସିରିଏଲ୍ ବି ହେଲା ନାହିଁ ବ୍ୟାଗର ସିରିଏଲ୍ର ମନୋମୁଖୀ କାର୍ଯ୍ୟକ୍ରମ ଏଠି ହେଇଥିଲା କିଛି ଦିନ ହେଲା ପରେ ଆମେ ଅଫିସିଆଲି ଯାଇକି ଗୋଟେ ଦେନୁ ଆମେ ପାଟିମୁଣ୍ଡ କରି ଅଫିସିଆଲ କଲା ପରେ ଲାଇନ୍ ପୁରା ଆସିଲା ଧାନ ଯେ ସିରିଏଲ୍ ଭାଇ ସିରିଏଲ୍ ଜୟ ହେଲା ପରେ ବି ଫେର କିଛି ହେଉଛି ଯାହାଫଳରେ ବି ଚାଷୀ ଦୟନୀୟ ଅବସ୍ଥାରେ ପଡ଼ିଛନ୍ତି ବିଷ ଖାଇବା ସ୍ୱାଭାବିକ